સ્ત્રી કે મૂડ જી મોર નિજ સ્ત્રી કરી લે મતે ભાગ બાપાઈ હજાર ટોકી ખાઈ અરે હું ચાઈ કરી તો તું સપા સપા મના કર દે મું ડિસિઝન લે તું મોર હોઈ પરે ઉડ મને આવ કા હાર ભી હઈ સાઈ સરી કી બાઈ તો મારિયા પર એક્સિડન્ટ ડ્રોપ કાર કર એટલે તું મોલું નું પહોંચી ગયો ସେ ତୋ କଥା ମାନି ଚାକିରି କରିବାକୁ ଭଲ ଭାବରେ ତାକୁ ବୁଝା ତୁ ତ ସେଦିନ ସମସ୍ତଙ୍କ ଆଗରେ ଚାକିରି କରିବାକୁ ଯିବୁ ବୋଲି ରାଜି ଆଜି ମନା କରୁଛୁ ତାପରେ ଗୋଟେ ମାଗଣାରେ ଖାଇବା ପାଇଁ ତୋତେ କ'ଣ ଏତେ ମନ ଲାଗୁଛି ହେମା ତା କଥାରେ ରାଜି ହେଇଯାଏ ତା ନହେଲେ ସେ ଚଣ୍ଡାଳ ମୋତେ ମାରୁ ମାରୁ ମାରିଦେବ ଆପଣ ମୋତେ ମାରୁ ମାରୁ ମାରିଦେଲେ ବି ତୁ କ
କଣ କହୁଛୁ ମୁଁ ତ କିଛି ବୁଝିପାରୁନି କେମିତି ମୁଁ ଆପଣଙ୍କୁ ବୁଝିବି ବାପା ଆପଣ ମୋ ଶ୍ୱଶୁର ମାନେ ତା କଥାରୁ ମୁଁ ଯେତିକି ବୁଝିଲି ତୁ ପ୍ରକୃତରେ ହେଉଛୁ ଗୋଟେ ଚରିତ୍ର ମୁଁ କହୁଛି ମାନେ ମୋ ବୋଉ ଆଉ ଚାକିରି କରିବାକୁ ତୋ ବାପା ମହେଶ ମାନସିକ କହୁଛି ଆମେ ମୁଁ ବଞ୍ଚିଥିଲା ପର୍ଯ୍ୟନ୍ତ ମୋ ବୋଉ ଆଉ ଜୀବନ ଲୁଗା ଟାଣି ପାରୁ ଭାଗ୍ୟ ଭଲ ମୋ ସ୍ତ୍ରୀ ତୋତେ ଜୋତାରେ
প্রতি মুহূর্তে প্রতি মুহূর্তে মু আজি বিশ্বাসিত হচ্ছি। ধারিকে তো কুয়ারে দেবুনি, তুমি শুন, তুমি শুন।